এ টেবুলটা নেবা তুমি দেখিল এ টেবুলটা গাড়ি ভড়া কো কইলে কোন এর বসি যা সোফা বল মরে কি ସମସ୍ତେ ଭଲ ଥିବେ ଦେଖନ୍ତୁ ଆମ ନୂଆ ଘରର କିଛିଟା ଝଲକ ଟୋଟାଲ ଟୁର୍ ମୁଁ ଦେଉନି କିଛିଟା ଝଲକ ଦେଖାଉଛି ଇଏ ଦେଖନ୍ତୁ ବସିଛନ୍ତି ମିଷ୍ଟର ନମ୍ବୁ ଦେଖି ହାଇ କ'ଣ ମୁଁ ଏମିତି ଡେକୋରେଟ କରୁଛି ଡବଲ କ'ଣ କରୁଛୁ ଗାବି ଭାବି ପାରେ ସେସବୁ ଭିତରେ ଅଛି ଦେଖିଲେ ମୁଁ ଦେଖେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରୁମ୍ଟା ମାନେ ଗୋଟେ ରୁମ୍ ଦେଖୁଛି ଖାଲି ହଲ୍ଟା ଆଉ ରୁମ୍ ଡାଇନିଂ ପରେ ଦେଖେ ଏବେ ହଲ୍ଟା ମୁଁ ଦେଖେଇ ଦେଉଛି ଆପଣ ପ୍ୟାଣ୍ଟଟା ପିନ୍ଧି ତ ଫ୍ରେଣ୍ଡସ୍ ଇଏ ହେଉଛି ଆମ ହଲ୍ର ଭିୟୁ ଏସବୁ ପଡ଼ିଛି ଆମ ପୁଅ ଏ ସୋଫା ପଡ଼ିଛି ଏଠି ମୋ ପୁଅର ପଢ଼ିବା ପାଇଁ ଜଷ୍ଟ ଟେମ୍ପୋରାରୀ ଏଇଟା ପଡ଼ିଛି କାରଣ ତା'ର ଟିଉସନ୍ ଟିଚର୍ ଠିକ୍ ହୋଇଯାଇଛି ତ ଏଇଟା ଟେମ୍ପୋରାରୀ ଏବେ ପଡ଼ିଛି ଟିଭିଟା ଏଇଠି ଲାଗିଛି ଏଲ୍ଇଡ଼ିଟା
ଆଉ ଏଇଟା ଦେଖନ୍ତୁ ରାକ୍ଟା ତ ମୋ ପୁଅର ସବୁ ଗାଡ଼ି ଭିତରୁ ଇଏ ମାତ୍ର କିଛି ଅଂଶ ଏଠି ରଖିଛି ଠିକ୍ ଅଛି ଇଏ ଆମର ପଡ଼ିଯାଇଛି ସୋଫା ଏଇଟା ୱିଣ୍ଡୋ ଏଇଟା ମେନ୍ ଡୋର୍ ଏଣ୍ଟ୍ରି ଗେଟ୍ ଏ ୱିଣ୍ଡୋଟାରେ ସ୍କ୍ରିନ୍ ଲାଗିନି ଏବେ ଏବେ ସିଫ୍ଟ ହେଇଛୁ ତ ସ୍କ୍ରିନ୍ ଲାଗିବ ଇଏ ହେଉଛି ଆମର ଦେଖିବା ହଲ୍ରୁ ଏ ଦେଖନ୍ତୁ ଗଛ ବି ଆମେ ଆଣିବୁ ଆଣିନୁ ଅଳ୍ପ ଅଛି ଏଇଠି ଆମର ତୁଳସୀ ଲାଗି ଗଛ ଲାଗିବ ଏଇଠି ଲାଗିଛି ଯାହା ଗଛ କିଛି ଏଇଟା ହେଉଛି ଆମର ବାଲକୋନି ପୁରା ଲାଷ୍ଟ ଯାଏ ଅଛି ଦେଖିଲେ ବହୁତ ୱାଇଡ଼୍ ଅଛି ଦେଖନ୍ତୁ ଗଛ ଲାଗିକି ସ୍ପେସ୍ ରହୁଛି ତ ଏଇ ଡୋର୍ଟା ଦେଖାଯାଉଛି ଏଇଟା ଆମ କିଚେନ୍ ଡୋର୍ଟା ଏଇଟା ଆମର କିଚେନ୍ ସମ୍ୟକ ଏପଟେ ଚିଲଉଛି ଏଇଟା ମେନ୍ ରୋଡ୍ ଏ ପର୍ଯ୍ୟନ୍ତ ବି ଅଛି ତ ଏଇଟା ଆମର ତ ଏଇଟା ଆମର ହଲ୍ର ବାଲକୋନି ଟିଭି ଡାଇନିଂ ଡାଇନିଂଟା ଦେଖି ଗୋଡ଼ ସ୍ଲିପ୍ କରିବ ବାବା ସ୍ଲିପ୍ କରିବନି ହଁ ଦେଖିକି ବସ୍ ଆମର ବାଲକୋନିଟା ଅଛି ମୋତେ ବହୁତ ମସ୍ତ ଲାଗୁଛି ଏଇଟା ମୋ ପୁଅର ଏଇଠି ପଡ଼ିବ ମାନେ ଷ୍ଟଡି ଟେବୁଲ୍ଟା ତା ପାଇଁ ବହୁତ ହାଇଟ୍ ହେଇଯାଉଥିଲା ଆମେ ଦେଖିଲୁ ଆଉ ଛୋଟ ଗୁଡ଼ା ତ ସିଏ ଗଲା ମୁଁ ଛୋଟ ଷ୍ଟଡି ଟେବୁଲ୍ ନେବିନି ମୁଁ ବିଗ୍ ହେଇଗଲିନି ସେଥିପାଇଁ ଏଇଟା ଆଣିଛୁ ସେ ବସିକି ଏବେ ପଡ଼ୁଛି ପରେ ଷ୍ଟଡି ଟେବୁଲ୍ଟା ଆସିବ ଏବେ କ୍ରିକେଟ୍ ମ୍ୟାଚ୍ ଚାଲିଛି ଯେଉଁଟାକି ସରସଙ୍କର ଫେଭରେଟ୍ ଆଉ ସେ ରୁମ୍ଟା ଆମର ଡାଇନିଂ ରୁମ୍ ମୁଁ ଦେଖେଇଦେଉଛି ଆପଣଙ୍କୁ ସବୁ ଦେଖେଇବିନି ଟିକେ ଟିକେ ଦେଖେଇଦେଉଛି ଆସ୍ତେ ଆସ୍ତେ ଦେଖି ଆରେ ଆସୁନି କ'ଣ ଏବେ ହେଲାନି 11:00 11:00 ପର୍ଯ୍ୟନ୍ତ ଆମେ ଶୋଇନୁ ନିଦ ତ ଲାଗୁଛି କିନ୍ତୁ ପୁଅ ଶୋଇନୁ ଆଉ କ'ଣ କରୁଛନ୍ତି ଆପଣମାନେ ଆମେ ଆମର ଆଜି ଡିନର୍ରେ ପରାଟାକୁ ଚିକେନ୍ ହେଇଥିଲା ଆମେ ଅଲରେଡ଼ି ଖାଇଦେଇକି ବସିଛୁ ଯିବୁ ଶୋଇବୁ ଆଉ ଆପଣମାନେ ଖାଇସାରିବେନି ଯେହେତୁ 11:00 ହେଲାଣି ମୁଁ ଜାଣିଛି ଖାଇସାରିବେନି ଶୋଇପଡ଼ନ୍ତୁ ଗୁଡ୍ ନାଇଟ୍ ଟାଟା ବାଏ ବାଏ ମୋ ପୁଅ ଭାବନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି କମେଣ୍ଟସ୍ ବି ଦିଅନ୍ତୁ ଫ୍ରେଣ୍ଡସ୍ ମୋ ରୁମ୍ ସଜାଡ଼ି ସଜାଡ଼ି ମୋ ଅବସ୍ଥା ଗଲାଣି ଆସିଲା ଦିନ ତାର ଚାଲିଛି ଅଳ୍ପ ଜିନିଷ ବେଶୀ ଜିନିଷ ଆମର ନାହିଁ ସେଥିରେ ବି ଆଜି
ବସି କ'ଣ ଗୋଟେ ଗାର ପଡ଼ିଯାଇଛି ତଳେ ବାବ ଶୋଇଛି ସେ ଗୋଟେ ଗାର ପଡ଼ିଛି କୁଆଡ଼େ ଲୁଚି ପଡ଼ିଲା କି ରେ କୁଆଡ଼େ ଲୁଚି ପଡ଼ିଲା ଆଇଟି କହିଲୁ କହ ମୋ ମାମା କହ ଆମ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ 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 ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ କ'ଣ କହିବି ତମେ ଟିକେ ପ୍ୟାଣ୍ଟଟା ଉପରକୁ ପିନ୍ଧୁନ ଦେଖାହଉଛି ଚାଲ ଯିବା ଶୋଇବା ବାବା ଏସିଟା ଲାଗିଛି ବନ୍ଦ ହେଇନି ରୁମ୍ରେ ଆରେ ଇଏ କି ଷ୍ଟାଇଲ ବସା ଉଠି ଉଠିପାରୁନୁ ଗୋଡ଼ କାଢି ହଁ ଗୁଡ୍ ପଡ଼ିଯିବୁ କହିବୁନି ଏ ଗୋଡ଼ ଦେଖିକି ବାବା ସୁନ୍ଦର କରୁଛି ବା ଆମର ଏଇଟା ଆମ ହେଉଛି ବେଡ୍ରୁମ୍ର ବାଲକୋନି ଗ୍ରିଲ୍ ଖୋଲିଲେ ବାଲକୋନି ଆସିଯିବ ନା ବାବା ଏଇଟା ଆମ ବେଡ୍ରୁମ୍ ବାଲକୋନି ନା ଏଇଟା ଆମ ବେଡ୍ ପଡ଼ିଛି ଦେଖିପାରୁଥିବେ ହେଇଛି ଏଇଟା ଆମ ଡାଇନିଂ ହଲ୍ ଯେଉଁ ବ୍ୟାଗ୍ ଦେଖାହେଉଛି ରେଡ୍ ଏଇଟା ହେଉଛି ଆମ ଠାକୁରଙ୍କ ଷ୍ଟାଣ୍ଡ ଆମେ ଏଥିରେ ଘରେ ଠାକୁର ରଖି ଭଗବାନଙ୍କୁ ପୂଜିବୁ କାହିଁକିନା ଆଉ କେଉଁଠି ସୁବିଧା ନାହିଁ ତ ଏଇଟାରେ ଆମେ ରଖିବୁ ଭଗବାନଙ୍କୁ